Hi, hello, good morning all of you. Welcome to my YouTube channel. ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂରୁ ମା ଫୋନ୍ ମାରିଥିଲା। ମା ତ ମାରିନଥିଲା, ଭାଇ ଫୋନ୍ ମାରିଥିଲା କି ମା ବହୁତ ଦେହ ଖରାପ, ସେ ଉଠି ବି ପାରୁନି, ଜ୍ୱର ତାକୁ ପ୍ରବଳ, ତା ସାଙ୍ଗକୁ ଥଣ୍ଡା ଆଉ ମୁଣ୍ଡ ବିନ୍ଧା। ସୋ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଘରୁ, କାହିଁକିନା ମୋ ମା ଦେହ ଭଲ ହେଲେ ମୋ ମୁଣ୍ଡ ଠିକ୍ ରହେ ନା। ସୋ ଆପଣଙ୍କୁ ଦେଖାଉଛି ମୋ ଘର ରାସ୍ତା ଆଉ ମୋ ଘରକୁ ଗଲା ପରେ ଆମ ପୁଅର ରିଆକ୍ସନ୍ କ'ଣ, ମୁଁ ଆପଣଙ୍କୁ ଦେଖେଇବି। ଏଠି ଗୋଟେ ଫଳ ଦୋକାନ ଥିଲା। ମା ପାଇଁ ଲିଚି କୋଳି ଆଉ ସେଓ ଟିକେ କିଣିଲି। ପୁଅ ପାଇଁ ଟିକେ କୁରକୁରି ଆଉ ଚକୋଲେଟ୍ ବି ନେବାର ଥିଲା। ସୋ ନ ନେଲେ ସେ ବହୁତ ରାଗିବ, କାହିଁକିନା ତା'ର ମେନ୍ ପାର୍ଟ ହେଉଛି କୁରକୁରି ଆଉ ଚକୋଲେଟ୍। ସେ ନ ଖାଇଲେ ତା ମୁଣ୍ଡ କାମ କରିବନି, ମୋତେ ଘରେ ବି ପୁରେଇବନି। ସୋ ତା ପାଇଁ ଟିକେ ଜିନିଷ କିଣାକିଣି କରି ବାହାରିଗଲି। ଦେଖନ୍ତୁ, ମୁଁ ଆମ ଘରେ ଫାଇନାଲି ପହଞ୍ଚିଗଲି। ବାହାରେ ତ କେହି ନଥିଲେ। ମୁଁ ଡାକିଲା ପରେ ଏବେ ଦେଖିବେ କିଏ ବାହାରିବ ଫାଷ୍ଟ, କାହିଁକିନା ମୁଁ ପ୍ରଥମେ ଗଲେ ଘରକୁ ଆମ ମୋ ଟିକି। ତାପରେ ମସ୍ତି କଲା ପରେ ଏଠି ବାପା ଖାଉଛନ୍ତି। ମା ମୋର ଶୋଇଛି, ତାକୁ ବହୁତ ଜୋର ଜ୍ୱର, ସେ ଉଠିକି ବସିପାରୁନି। ସୋ ମୁଁ ତାକୁ ଟିକେ ଘଷା ଘଷି ମସାଜ ଦେଲା ପରେ ସେ ଟିକେ ଉଠିକି ବସିଲା। ତାପରେ ତା ମୁଣ୍ଡ ଟିକେ ଚିପିଦେଲି। ତ ତା ଦେହ ବହୁତ ଖରାପ ଥିଲା, ସେଥିପାଇଁ କି ଭଲ ବି ଲାଗୁନଥିଲା। ଭଗବାନଙ୍କୁ ଡାକନ୍ତୁ ମୋ ମା ଦେହ ଭଲ ହେଇଯାଉ ଟିକେ। ଟିକେ ଭଲ ଲାଗିଲା ପରେ ମୁଁ ଲ୍ୟାପଟପ୍ଟା ନେଇଥିଲି, ମୋ ବାହାଘର ଭିଡ଼ିଓ ଦେଖେଇଲି ମୋ ଭାଉଜ, ମୋ ବାପା, ମୋ ବୋଉ, ମୋ ପୁତୁରା। I love you, Mom. ତାପରେ ମୋ ବୋଉ କୋଳରେ ଟିକେ ଶୋଇ ପଡ଼ିଲି, ମୋତେ ଟିକେ ଭଲ ଲାଗିଲା। ଶୋଇ ସାରିଲା ପରେ ଆଜି ଭାଉଜ ମୋର ଚୁଟି ବାନ୍ଧି ଦେଇଥିଲେ, ମାନେ I mean ବେଣୀ ପକାଇ ଦେଇଥିଲେ। ଏଇଟା ଲାଇଫ୍ରେ ମୋର ଫାର୍ଷ୍ଟ ଟାଇମ୍ 5-6 ବର୍ଷ ଭିତରେ, କାହିଁକିନା ମୋତେ ଏମିତିଆ ମୁମେଣ୍ଟ କେବେ ମିଳିନଥିଲା। ସୋ ଏଇ ଜିନିଷଟା ମୁଁ ଦେଖିଲା ପରେ ମୋ ଆଖିରେ ପାଣି ଆସି ଯାଇଥିଲା, ଫିର୍ ବି କଣ୍ଟ୍ରୋଲରେ ରହିଥିଲି। ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏମିତି ମୋମେଣ୍ଟ କେବେ ମୋତେ ସ୍ପେଣ୍ଡ କରିବା ପାଇଁ ମିଳେନି। ସୋ ଏବେ ପୁଅ ଆଣିକି ଫୋନ୍ ଦେଉଛି, ନାନା ନେ, ଫୋନ୍ ବାଜିଲା। ତ ଏତକ କାମ ସାରିଲା ପରେ ବହୁତ ଦେହ ଟିକେ ଭଲ ଲାଗିଲା। ସୋ that ମୁଁ ଘରୁ ବାହାରି ଆସିଲି, ପୁଅକୁ ଟିକେ ବାଇ କରିଦେଲି, ପୁତୁରାକୁ ବି କରିଦେଲି। ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ପାଇଁ ଟିକେ ଭଗବାନଙ୍କୁ ଡାକିଦେବେ, ମୋ ମା ଦେହ ଟିକେ କେମିତି ଭଲ ହେଇଯାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।